ତୁମେ ନୀଳ ଆକାଶର ଜ୍ୟୋତ୍ସ୍ନା, ମୁଁ ଝରା ଶେଫାଳିର ବାସ୍ନା। ତୁମେ ଲାଜେଇ ଶୀତର କୁହୁକ, ମୁଁ ଋତୁରାଜ ବସନ୍ତର ମଧୁପ। ମୁଁ ଅଶାନ୍ତ ସାଗରର ଲହରୀ, ମୁଁ ଅଶାନ୍ତ ସାଗରର ଲହରୀ, ତୁମେ ମୁକ୍ତାଭିଜା ଶିଶିରର କୁହୁଡ଼ି। ତୁମେ ପ୍ରୀତିଲଗ୍ନା ମୋ ମନର, ମୁଁ ଯେ ପୂଜାରୀ ତୁମ ପ୍ରେମର। ତୁମେ ସାତରଙ୍ଗୀ ଇନ୍ଦ୍ରଧନୁ ମୋ ପ୍ରେମର, ତୁମେ ସାତରଙ୍ଗୀ ଇନ୍ଦ୍ରଧନୁ ମୋ ପ୍ରେମର। ମୁଁ ଅବୁଝା ବାଦଲ ନୀଳ ଆକାଶ ଉଗ୍ର। ତୁମେ ମୋ ଚାନ୍ଦିନୀ ରାତିର ପୂର୍ଣ୍ଣତା, ତୁମେ ମୋ ଚାନ୍ଦିନୀ ରାତିର ପୂର୍ଣ୍ଣତା। ମୁଁ ତୁମ ମନ ଆକାଶର ଉଷ୍ମତା। ତୁମେ ମୋ କଲମ ମନର ମାଧୁର୍ଯ୍ୟ, ତୁମେ ମୋ କଲମ ମନର ମାଧୁର୍ଯ୍ୟ। ମୁଁ ତୁମ ମନ କୁଞ୍ଜବନର ପ୍ରାଚୁର୍ଯ୍ୟ। ତୁମେ ମୋ ଜୀବନର ସ୍ମରଣିକା, କିନ୍ତୁ ତୁମେ ମୋତେ ଧରି ରଖିପାରିବନି, କାହିଁକି ନା ମୁଁ ମୁକ୍ତ ଆକାଶର ମରିଚିକା, ମୁଁ ମୁକ୍ତ ଆକାଶର ମରିଚିକା।